ধর্ম গণ বিদ্যাধর সিদ্ধ যে চারণ কিন্নর করন্তে জয় জয় বাণী কুসুম কল্প বুকুয়াণী ছিন্ন ছিঞ্চিণ মন্দা কিনিবারে পুষ্প বরসি স্তুতি করি ସମସ୍ତେ ଦୁନ୍ଦୁର୍ବିର ନାଦ ବଜାନ୍ତି ବହୁ ବିଧ ବାଦ୍ୟ ମଦ ଭରି ଆଗରେ ଉଭା ତାର ବାଣୀ ବଳି ଘେନିଲା କୁଶ ପାଣି ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମଦ ଭରି ବାମନ କଲେ ସ୍ୱସ୍ତିବାଦ ଧରଣୀ ଦେଲା ତିନି ପାଦ ଆତ୍ମସନ୍ତୋଷେ ଯେତେ ଧନ ଦକ୍ଷିଣା ଦେଲା ଯଜମାନ ତାର ଦୁର୍ଲଭ କର୍ମ ଶୁଣି ଦେବେ କରନ୍ତେ ଜୟବାଣୀ ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମଇ କାହିଁ ବଳି ବୋଇଲା ଦେବୀ ସ୍ୱର୍ଗ ବାମନ ପାଦ ଦେଲେ ବେଗ ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ ଘୋର ଶବଦେ ଦିଗ କମ୍ପେ ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର ବଳି ଯେ ଆଚାର୍ଯ୍ୟ ସହିତେ ପ୍ରବେଶ ବାମନ ଗ୍ରତେ ଦେଖଇ ବାମନ ଶରୀର ଦେବ ଦାନବେ ଅଗୋଚର ତ୍ରିଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ ବେନିଚରଣ ଭୂ ଆକାଶେ ପର୍ବତ ଗଣ ଜଙ୍ଘ ଦେଶେ ବିହଙ୍ଗ ଗଣ ଜାନୁ ମୂଳେ ଉଡ଼ନ୍ତି ଜନ୍ତୁ ଅନ୍ତରାଳେ ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟ ନୀଳ ଭାବେ ବିଷକାଏ ଗୁହ୍ୟ ଦେଶରେ ପ୍ରଜାପତି ଜଙ୍ଘନେ ଅସୁରେ ବସନ୍ତି ନାଭି ପ୍ରଦେଶ ନଭୋଦିଶେ ଶପଥ ସିନ୍ଧୁ କୁକ୍ଷି ଦେଶେ ପୁରେ ବିରାଜେ ତାରା ଗୁଣ ଯେନେ ଅଳଙ୍କାର ଭୂଷଣ ଧର୍ମ ବିରାଜେ ହୃଦ ମଧ୍ୟରେ ନିଜ